ମୋତେ ହେଠୁ ମାଡ଼ ଫଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ କହିଦେଲେ। ମୋ ନାଁ ହେଉଛି ବର୍ଷା ରାଣୀ ଦାସ, ଆମ ଘର ହେଉଛି ସୁନ୍ଦରଗଡ଼। ମୁଁ ଏଇଠି ଭୁବନେଶ୍ୱର କଳ୍ପନାରେ ବହିକି କାମ କରୁଥିଲି। କାମ କରିଲା ଭିତରେ ମୋର ତାପସ୍ୟାଙ୍କ ସହିତ ମୋର ଦେଖା ହେଇଥିଲା। ଦେଖା ହେଲା ଭିତରେ ସେ ମୋ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହୋଇଥିଲେ ଫୋନ୍ରେ। କଥାବାର୍ତ୍ତା ହେଲା ଭିତରେ ମୁଁ ମୋ କଥା ସବୁ ତାଙ୍କୁ କହିଥିଲି, ଯେ ମୋର ବିବାହ ହେଇଛି, ଦିଦିଟା ପୁଅ ଅଛନ୍ତି ବୋଲି ତାଙ୍କୁ କହିଥିଲି। ସବୁ କଥା ସେ ଜାଣିସାରିଲା ପରେ ସବୁ ସେ ମୋତେ ବାହା ହେଇଥିଲେ। ବାହା ହେଇଥିବା ପରେ ବି ସେ ଆମ ପାଖରେ ରହୁଥିଲେ। ଆମ ପାଖରେ ରହିବାର ଏଇଠି ଆମ ଭୁବନେଶ୍ୱରରେ 5 ବର୍ଷ ହେଇଗଲାଣି। 5 ବର୍ଷ ରହିଲା ଭିତରେ ଆମର ଗୋଟେ ଝିଅ ବି ଅଛି, 7 ମାସର ଝିଅ ବି ଅଛି, ଝିଅଟେ ଅଛି। ଯେତେବେଳେ ତାଙ୍କର ଏଇଠି ଏବେ 7 ମାସ ତଳେ ବି ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଜଗତସିଂହପୁର। ତ ସେ ଜଗତସିଂହପୁର ଯାଇଥିଲେ, ତ ସେଇଠୁ ଯିବା ଭିତରେ ସେଇଠି ଗୋଟେ ସପ୍ତାହକୁ ଏମିତି ଯିବା ଆସିବା କରୁଥିଲେ, ସପ୍ତାହକୁ ଥରେ ଲେଖାଏଁ ଯିବା ଆସିବା କରୁଥିଲେ। ଆମର ସବୁ କିଛି ଠିକ୍ଠାକ୍ ଥିଲା, ଆମର ବି ପାଟିତୁଣ୍ଡ ଝଗଡ଼ା ପାଟିଗୋଳ କିଛି ନଥିଲା, ସବୁ କିଛି ଆମର ଭଲ ଥିଲା। ଯେତେବେଳେ ଭଲ ଥିଲା ତ ମୁଁ ଶୁଣିବାକୁ ପାଇଲି, ଟିକିଏ ମୋ ନମ୍ବର ବ୍ଲକ୍ କରିଦେଇଥିଲେ, ତ ମୋ ସହିତ କଥାବାର୍ତ୍ତା ହେଉନଥିଲେ ଏଇ ଗୋଟେ ମାସ ଭିତରେ। ତ ତା'ପରେ ମୁଁ କ'ଣ କରିଲି, ତାଙ୍କ ଅଫିସ୍ ପାଖକୁ ଯାଇଥିଲି ଜଗତସିଂହପୁର ଏଡ଼ିସନକୁ। ତ ଯିବା ଭିତରେ ମୁଁ ସେଇଠି ତାଙ୍କୁ ଦେଖିବାକୁ ପାଇଲି ଯେ ସେ ତାଙ୍କ ବେଶ ପୋଷାକରୁ ଦେଖିଲି ଯେ ସେ ବାହା ହେଇଛନ୍ତି। ଆଉ ଯଦି ବାହା ଯଦି ହେଇଛନ୍ତି ତ ତାଙ୍କ ସହିତ ମୋର ଟିକିଏ ପାଟିତୁଣ୍ଡ ହେଲା। ମୁଁ ତାଙ୍କୁ କହିଲି ତ ଆମର ତ ଝିଅଟେ ଅଛି, ତୁମେ ପୁଣି କାହିଁକି ବାହା ହେଇଥିଲ ବୋଲି ପଚାରିଲି। ନା ବାପା ମାଆ ମୋତେ ଜୋର ଜବରଦସ୍ତି ମୋତେ ବାହା କରୁଛନ୍ତି, ମୋର ଇଚ୍ଛା ନାହିଁ ସେ ଝିଅ ସହିତ ରହିବା ପାଇଁ ବୋଲି ମୋତେ ଏଇ କଥା କହିଲି। ତା'ପରେ କହିଲେ ତ ତାଙ୍କ ବଡ଼ ଭିଣୀ ବି ଆସିଥିଲେ, ତ ତାଙ୍କୁ ଟାଣି ନେଇକି କୁଆଡ଼େ ଏଇଟା ଫେରାଲ ହେଇଗଲେ। ସେ ଯଦି ଫେରାଲ ହେଇଗଲେ ତ ମୁଁ କିଛି ଉପାୟ ନ ପାଇ ମୋ ପିଲାଙ୍କୁ ଧରିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶା ଘାଇ ଥାନା, ଆଉ ତାଙ୍କ ଗାଁ ନାଁ ହେଉଛି ମାଣତିରି ଗାଁ। ମୁଁ ତାଙ୍କ ଘରକୁ ଯେତେବେଳେ ଗଲି ତ ମୋ ଶାଶୁ ଶ୍ୱଶୁର ଆଉ ମୋ 4 ନଣନ୍ଦ ମୋତେ ହେଠୁ ମାଡ଼ ଫଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ ତଡ଼ିଦେଲେ। ଗାଁ ସହ ମୋତେ ପୁରା ସମସ୍ତେ ଏକଜୁଟ ହେଇକି ମୋତେ ଗାଁରୁ ତଡ଼ିଦେଲେ। ତଡ଼ିଲା ଭିତରେ ମୁଁ ସେଠୁ କିଛି ଉପାୟ ନ ପାଇକି ଥାନାର ଦ୍ୱାରସ୍ଥ ହୋଇଥିଲି। ଆମ ଭୁବନେଶ୍ୱର ମହିଳା ଥାନାରେ ବି ମୁଁ 24 ତାରିଖ ଦିନ ଏଫଆଇଆର ଦେଇଥିଲି, ତ ସେଇଠି ସେ କିଛି ବୁଝାବୁଝି କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ମୋ ଝିଅକୁ ଆଉ ମୋତେ ନ୍ୟାୟ ଦିଆଯାଉ, ଯଦି ନ୍ୟାୟ ଯଦି ନ ମିଳେ ମୁଁ ଯାଇକି ସେ ତାପସ ବେହେରାଙ୍କ ଘର ଆଗରେ ଯାଇକି ସୁଇସାଇଡ଼ କରିବି।